ଆପଣଙ୍କ ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସଂକେତ ନାହିଁ? ଅପସନ୍ ଏ ଭାରତ, ଅପସନ୍ ବି ଭୁଟାନ, ଅପସନ୍ ସି ଚୀନ ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, କେଉଁ ପ୍ରାଣୀର କଳା ଜୀବ ଅଛି? ଅପସନ୍ ଏ ସିଂହ, ଅପସନ୍ ବି ଜିରାଫ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ହରିଣ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିରାଫ। ଆପଣଙ୍କର ତୃତୀୟ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ଅଷ୍ଟ୍ରେଲିଆ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ପାକିସ୍ତାନ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ଆପଣଙ୍କର ଚତୁର୍ଥ ପ୍ରଶ୍ନ, କେଉଁ ପକ୍ଷୀ ତାର ମସ୍ତିଷ୍କକୁ ଶୋଇପାରେ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ପେଙ୍ଗୁଇନ୍ ଏବଂ ଅପସନ୍ ଡି ବତକ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବତକ। ଆପଣଙ୍କର ପଞ୍ଚମ ପ୍ରଶ୍ନ, ଦୁଗ୍ଧ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ସପ୍ତମ ଏବଂ ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ? ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ।